ବ୍ରେକ୍ପରେ ସ୍ୱାଗତ। ଇଣ୍ଡୋନେସିଆ ଭୂକମ୍ପରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ଲୋକେ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ବହୁ ଘରଦ୍ୱାର ଭାଙ୍ଗିଯାଇଛି। ଗତକାଲି ସନ୍ଧ୍ୟାରେ ଲାମ୍ବୋକ୍ ଦ୍ୱୀପରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲ୍ରେ ଭୂକମ୍ପର ତୀବ୍ରତା 7 ଥିଲା। ବାରମ୍ଭାର ଭୂକମ୍ପ ଅନୁଭୂତ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ ସୁନାମି ସତର୍କତା ଜାରି କରାଯାଇଛି। ଗତ ମାସରେ ମଧ୍ୟ ଲାମ୍ବୋକ୍ ଦ୍ୱୀପରେ ଭୂକମ୍ପ ଅନୁଭୂତ ହୋଇଥିଲା। ଘୁଞ୍ଚିଲା ଅନୁଚ୍ଛେଦ 35A ର ବୈଧତା ଶୁଣାଣି ଦୁଇ ସପ୍ତାହ ମାନେ ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଶୁଣାଣି ପାଇଁ ଗଠିତ ତିନିଜଣିଆ ଖଣ୍ଡପୀଠର ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଉପସ୍ଥିତ ନଥିବାରୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଅନୁଚ୍ଛେଦ 35A ଅନୁସାରେ ଜମ୍ମୁ ଏବଂ କାଶ୍ମୀର ବିଧାନସଭାକୁ ମିଳିଛି କିଛି ସ୍ୱତନ୍ତ୍ର ଅଧିକାର, ତେବେ ଏହାର ସାୟିଧାନିକ ବୈଧତାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଅନୁଚ୍ଛେଦକୁ ଆଇନଗତ ଚ୍ୟାଲେଞ୍ଜ କରାଯାଇଥିବାରୁ ବିଚ୍ଛିନ୍ନତାବାଦୀମାନେ କାଶ୍ମୀର ଉପତ୍ୟକାରେ ଦୁଇଦିନିଆ ବନ୍ଦ ପାଳୁଛନ୍ତି। ବନ୍ଦକୁ ଦୃଷ୍ଟିରେ ରଖି ଜମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। आज सुप्रीम कोर्ट में ये फैसला आया कि फिलहाल जो है आर्टिकल 35A पे जो हियरिंग है उसको डेफर किया गया है। ये कहा गया कि 27 अगस्त से जो वीक शुरू होगा उसके बाद होगा, तो आपका क्या रिएक्शन है एज PDP स्पोक्सपर्सन? पहले तो ये है, हमें इन हालात का अभी तक पता नहीं चला कि किस वजह से तारीख मौखर की गई। हमारी एक्सपेक्टेशन ये थी और उम्मीद भी यही थी कि आज इस पर फैसला होगा। ये जो एप्लीकेशन आई है 35A को हटाने का, हम एक्सपेक्ट कर रहे थे कि ये खारिज हो जाएगी और परमानेंटली हमें एक रिलीफ मिल जाता और यहाँ पे जो परेशानी है, जहनों की परेशानी है और लोग एहतजाज पे है, वो ख़त्म हो जाता है। लेकिन इसके बाद भी मोमेंटरली एक साया ऑफ रिलीफ है, इत्मीनान मिला कि आज के टेंशन को दूर हो जाएगा। लेकिन इस बारे में जो कानूनी तौर पे जंग लड़नी है और उसके लिए हमें इकट्ठे होना है, जिस तरह इस हफ्ते में यहाँ पे तमाम लोग इकट्ठे हुए थे, पॉलिटिकल पार्टीज़, नेशनल मेन स्ट्रीम पार्टीज़, दुकानदार, कारोबारी इदारे, टूरिज्म से वाबस्ता लोग इकट्ठे हुए थे। मुझे लगता है ये जारी रखना पड़ेगा और इसमें हमें कांधे से कांधा मिला के इकट्ठे चलना चाहिए ताकि रियासत का जो तशख्स है वो बच जाएगा। तो पार्टी की तरफ से कानूनी तौर पर अभी कुछ नहीं किया गया है? इसमें हमने यहाँ के अपने कानूनी माहिरों से बात की, चूँकि ये जो मेन पिटिशन्स हैं ऑनरेबल सुप्रीम कोर्ट ने चार किस्म की पिटिशन्स को क्लब किया है। एक पहला है जो वी द पीपल की तरफ से 35A को हटाने का है, और उसके बाद एक जो लड़की यहाँ की है का पंडित लड़की जिसकी शादी बाहर हुई है, वो चार क्लब करके यहाँ से बहुत से पिटिशन्स हो गई। एडवोकेट वरुण कुमार सिन्हा जी हैं हमारे साथ। सर, 27 अगस्त को सुप्रीम कोर्ट दोबारा इस पूरे मामले की सुनवाई करेगा। आज फिलहाल अटॉर्नी जनरल ने यह कहा कि जम्मू कश्मीर की जो बात है वो सही है, तो क्या लगता है कि केंद्र सरकार भी नहीं चाहती इस पूरे मामले में? नहीं, केंद्र सरकार का जो ये दलील था कोर्ट के अंदर में कि जो इंटरलोक्यूटर कोर्ट केंद्र सरकार ने बहाल किया है, वो इंटरलोक्यूटर वहाँ के जितने भी स्टेक होल्डर से उनसे वार्ता कर रही है, वहाँ की स्थिति अभी वाजिब नहीं है, इसीलिए अटॉर्नी जनरल चाहते थे कि कोई भी डेट दिसंबर के बाद लगे। लेकिन हम लोगों ने उसका विरोध किया कि वहाँ जो भी, क्योंकि पिछले वक्त भी नवंबर में अटॉर्नी जनरल ने यही आधार दिया था कि इंटरलोकेटर का वार्ता चल रहा है, हम लोगों ने अदालत से दरखास्त की कि ठीक है वार्ता चलता रहे, लेकिन इस पिटिशन का भी निपटारा होना चाहिए, क्योंकि ये बेसिक, ये जो कॉन्स्टिट्यूशन के बेसिक स्ट्रक्चर के खिलाफ है। सर, जम्मू कश्मीर सरकार की तरफ से कहा गया कि वहाँ स्थानीय चुनाव है, पंचायत चुनाव है, लेकिन जब अभी तक ना ही कोई कार्यक्रम आया है और ना ही कुछ। बिल्कुल सही बात है कि जो जम्मू कश्मीर के एडवोकेट अपीयर कर रहे थे, उन्होंने कोई कार्यक्रम चुनाव का कोर्ट के समक्ष पेश नहीं किया, इसीलिए कोर्ट ने उनकी इस दलील को खारिज कर दिया। आज फिलहाल दो जज बैठे हुए थे, जस्टिस दीपक मिश्रा और खानविलकर, चंद्रचूड़ साहब अब्सेंट थे। क्या लगता है कि 27 अगस्त को जो सुनवाई होगी उस दिन यह तय किया जाएगा कि मामले को कॉन्स्टिट्यूशन बेंच को भेजा जाए या नहीं? जब आप 17/7/2017 का ऑर्डर देखेंगे सर्वोच्च न्यायालय का, उसमें स्पष्ट लिखा हुआ है कि इस मामले की सुनवाई 3 जजेज बेंच करेगी। क्योंकि आज 3 जजेज नहीं थे, ऐसे भी आज सुनवाई नहीं हो सकती थी, इसीलिए अगली तारीख पर 3 जजेज बेंच के समक्ष इस मामले को रखा गया है। तो 27 अगस्त को यह तय किया जाएगा? बिल्कुल तय किया जाएगा कि इसे 5 जजेज को भेजा जाए या नहीं भेजा जाए। तो फिलहाल अब इस पूरे मामले की जो सुनवाई है वो 27 अगस्त को सुप्रीम कोर्ट करेगा, और सुप्रीम कोर्ट 27 अगस्त को यह तय करेगा कि इस पूरे मुद्दे को संविधान पीठ भेजा जाए या फिर नहीं। कैमरामैन अंकित जैन के साथ सुशील पांडे, न्यूज 18, दिल्ली।
ବିହାର ପରେ ଉତ୍ତରପ୍ରଦେଶ ବିହାର ମୁଜାଫରପୁର ବାଳିକା ଆଶ୍ରୟ ଗୃହରେ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିବା ପରେ ଏବେ ଉତ୍ତରପ୍ରଦେଶ ଦେବରିଆରେ ସମାନ ଘଟଣା ଦେଖିବାକୁ ମିଳିଛି। ଗୃହରେ 24 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିବା ବେଳେ 18 ଜଣ ନିଖୋଜ ଅଛନ୍ତି। ଆଶ୍ରୟ ଗୃହରୁ ଖସି ପଳାଇଥିବା ଜଣେ ନାବାଳିକା ଏନେଇ ପୁଲିସ୍କୁ ସୂଚନା ଦେବା ପରେ ଆରମ୍ଭ ହୋଇଯାଇଛି କାର୍ଯ୍ୟାନୁଷ୍ଠାନ। ଗୃହରେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ସହ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଦେବରିଆ ଘଟଣା ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟରେ ଥିବା ମହିଳା ଏବଂ ବାଳିକା ଆଶ୍ରୟ ଗୃହରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରକାର ଅଘଟଣ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। बालिका गृह नामक संस्था थी जो अवैध घोषित किया गया था और उसका चाल चलन भी ठीक नहीं था, तो डीपीओ साहब ने हमको पहले फोर्स के लिए मांग किया था, हमने फोर्स भी दिया था। जब वो रिहा करने गए थे तो उन पर कुछ अनियमितता पाई गई थी और उन्होंने कोऑपरेट नहीं किया था, इन लोगों के साथ बदतमीजी करके वापस कर दिया। इसका एक FIR भी हुआ था। उसके बाद हमको कुछ शंका था इसमें कुछ गलत हो रहा है। आज संयोग से ऐसा हुआ, एक लड़की इसने उस बालिका गृह में ये 3 साल से नौकर की तरह काम कर रही थी, इनके ऊपर जुल्म हो रहा था। ये उस घर को कंपाउंड पार करके आ गई बाहर और संयोग से महिला थाना पहुंच गई। महिला थाना में हमारा SO साहब भी पहुंच गए और पूरा कहानी बताने लगी। इसमें कुछ ऐसे कहानी निकल के आई जहां पे इसने बताया कि जो लड़कियां 15 से 18 साल की हो जाती है उनके साथ गलत व्यवहार होता है और वो उनको लेने के लिए गाड़ियां आती है और बाहर चली जाती हैं और सुबह देर सुबह में आती है और रोते हुए आती है। बालिका संरक्षण गृह से भागी बच्ची ने और भी बड़े खुलासे किए हैं। नहीं, गाड़ी में ले जाती थी, नहीं जाने के दिन चलने का बन के जैसे ले जाया जाता है। सफ़ेद कार आती है, एक खाली काली से आई थी, एक खाली लाल से आई थी। भाई वो सुबह कैसे आती थी, सुबह क्या कहती थी तुमसे? सुबह कुछ नहीं कहती थी, रोती थी, गाय खो जाता ना, कूदते थे तो कुछ नहीं बताती थी। अब पुलिस प्रशासन की लड़कियां आ रही थी तो गलत हो रहा था, रोज कांस्टेबल आ रही थी जा रही थी, क्यों नहीं पता लगा? ऐसा थोड़ा था कि मेरे अकेले बच्चियां थी, छोटी बच्चे आरोप लगा रहे, गलत लगा रहे। आप अपने कस्टडी में कुछ भी कहवा लेंगे क्योंकि आपके कस्टडी में बच्चे हैं, लेकिन जब पुलिस प्रशासन के बच्चे वहाँ जाते थे और वो महिला कांस्टेबल जाती थी, नर्स हो जाती थी, तो गलत हो रहा था तो पता नहीं लगा। ଗର୍ଜରେ ସ୍ୱାସ୍ଥ୍ୟକର୍ମୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ତାଲିମ ପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଦେଇଛନ୍ତି। ଖାଲି ପଡ଼ିଥିବା ଏଏନ୍ଏମ୍ ପଦବୀ ପୂରଣ ପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ବିଧାନସଭା ଚାଲିନି, ବର୍ଷା ହେଉଛି, ପୁରା ଚଳଚଞ୍ଚଳ। ଗାନ୍ଧୀମାର୍ଗ ପୁରା ଗାନ୍ଧୀମାର୍ଗରେ ସ୍ୱାସ୍ଥ୍ୟକର୍ମୀ ଏକାଠି ହୋଇଛନ୍ତି, ଦେଖୁଛନ୍ତି ଲୋୟର ପିଏମ୍ଜିରେ କିଭଳି ରହିଛି, ଯେ ସ୍ଲୋଗାନ ନାରାବାଜି ଚାଲିଛି ଏବଂ ଯେଉଁମାନେ ତାଲିମପ୍ରାପ୍ତ ଅଛନ୍ତି କର୍ମୀ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ତାଙ୍କର କିଭଳି ଭାବରେ ଯେଉଁ ବିଭିନ୍ନ ଦାବି ରହିଛି ସେ ସଂକ୍ରାନ୍ତରେ ଏମାନେ ଏକାଠି ହୋଇଛନ୍ତି ଗାନ୍ଧୀମାର୍ଗରେ। ମ୍ୟାଡ଼ାମ୍ କ'ଣ ରହିବ ପ୍ରଥମ ପ୍ରତିକ୍ରିୟା, ଆପଣ ଆସିଛନ୍ତି ଏଠି ଆନ୍ଦୋଳନ କରୁଛନ୍ତି, କ'ଣ ମତ ରହିବ? ଆଜ୍ଞା ନମସ୍କାର, ମୁଁ ଗୀତାଞ୍ଜଳି ସାହୁ କହୁଛି। ଆମେ ଆଜି 25ଟା ଜିଲ୍ଲାର ପିଲା ଆଜି ଏକାଠି ହେଇଛୁ କାହିଁକି ନା ଆମେ 4-5 ବର୍ଷ ହେଲା ଟ୍ରେନିଂ ନେଇକରି ଖାଲିରେ ବସିଛୁ, ଆମକୁ ନିଯୁକ୍ତି ଦିଆଯାଉନି। ଆମର ଦାବି ହେଉଛି ଆମକୁ ଫାର୍ଷ୍ଟରେ ନିଯୁକ୍ତି ଦିଆଯାଉ, ତାପରେ ଆମର ଯେଉଁ ନିଯୁକ୍ତି ବେଳେ ଯେଉଁ ଇଣ୍ଟରଭ୍ୟୁ କରାଯାଉଛି ସେ ଇଣ୍ଟରଭ୍ୟୁ ବନ୍ଦ କରାଯାଉ, ତାପରେ ଆମକୁ ବୟସ ସୀମା କୋହଳ କରାଯାଉ। ଅସୁବିଧା କ'ଣ ରହୁଛି ସାର୍? ଆମେ ଟ୍ରେନିଂ କରିକି ବହୁତ ବର୍ଷ ହେଲା, ପାସ୍ ଆଉଟ୍ ହେଇଗଲାଣି, 4-5 ବର୍ଷ ହେଲାଣି, ତ ପିଲାମାନଙ୍କର ମାନେ ଅଭ୍ୟାସ ବି ଫିଟିଗଲାଣି, ମାନେ ପାଠ ବି ଟଚ୍ ବି ଛାଡ଼ିଗଲାଣି, ତ ଆମେ କେମିତି ଟ୍ରେନିଂ CBSE ଯଦି କରିବେ ଆମକୁ ଟ୍ରେନିଂ, ଆମେ ସବୁ ପିଲା ଫେଲ୍ ହେଇଛି ମାନେ ସବୁ ମାନେ ସମସ୍ତଙ୍କର ସବୁ କ୍ୱେଶ୍ଚିନ୍ ମନେ ନଥିବ ନା, ତ ଯଦି ଆମେ ଟ୍ରେନିଂ ସରୁ ସାଙ୍ଗେ ସାଙ୍ଗେ ଆମକୁ ଜବ୍ ମିଳିଥାନ୍ତା ଆମେ ଟ୍ରେନିଂରେ ବି ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତୁ, କିନ୍ତୁ ଯେହେତୁ ଆମର ଗ୍ୟାପ୍ ହେଇଯାଉଛି 5-6 ବର୍ଷ। ଆଶାମାନଙ୍କୁ ଯେଉଁ ଅଗ୍ରାଧିକାର ଦିଆଯାଉଛି, ଆଶାର କ୍ୱାଲିଫିକେସନ୍ 8ମ ପାସ୍, ଆମେ ଟ୍ରେନିଂ କ'ଣ ପାଇଁ ନେଇଛୁ? ଆଶା ଯଦି ହେଲ୍ଥ ୱାର୍କର କାମ କରିବ ତାହେଲେ ହେଲ୍ଥ ୱାର୍କର ଲକ୍ଷେ ଟଙ୍କା ସାରିକି ଯେଉଁ ପାଠ ପଢ଼ିଛି ଛୁଆ ପିଲା ଛାଡ଼ିକିରି ଆମେ ଆସିଛୁ ବର୍ଷାରେ, କ'ଣ ଆଶା ଏସବୁ କାମ କରିବ? ଆଶା ଆପଣଙ୍କ ଡିମାଣ୍ଡକୁ କାହିଁକି ସରକାର ଗ୍ରହଣ କରୁନାହାନ୍ତି? ସରକାରଙ୍କର ତ ସବୁବେଳେ ଆମ ପ୍ରତି ହେଳା ରହିଛି, ତ ଆମେମାନଙ୍କର ଦାବି ଆଜି ଯାଇ ଆମେ କୌଣସି ସଂଘ ହୋଇନଥିଲା, କୌଣସି ଦାବି କରିବା ପାଇଁ ଚାହିଁନଥିଲୁ, ସେଥିପାଇଁ ବୋଧେ ସରକାର ଶୁଣୁନଥିଲେ, କିନ୍ତୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ମାନେ ଦାବି ପୂରଣ କରିକି ହିଁ ଯିବୁ ବୋଲି ଭାବୁଛୁ। ଦାବି ପୂରଣ ରହିବ, ଆଗକୁ କାର୍ଯ୍ୟକ୍ରମ କ'ଣ ରହିବ? ତାହେଲେ ଆମେ ଏମିତି ରାଲିରେ ରହିବୁ, ଆଉ ଯଦି ଯେଉଁ ପର୍ଯ୍ୟନ୍ତ ପୋଷ୍ଟିଂ ବାହାରିନି ସେ ପର୍ଯ୍ୟନ୍ତ ଟ୍ରେନିଂ ଯେତିକି ଟ୍ରେନିଂ ସେଣ୍ଟର ଅଛି ସେସବୁ ବନ୍ଦ କରାଯାଉ, ସେଇଟା ଆମର ଦାବି। ତେବେ ମୋଟାମୋଟି ଶୁଣିଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏମାନଙ୍କର ଦାବି ପୁରା ଯେଉଁଭଳି ଭାବରେ ରହିଛି ପୁରା ଯୁକ୍ତିସଙ୍ଗତ ଦାବି, ଯଦି ଆଗକୁ
ଏ ସରକାର ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନ ନିଅନ୍ତି ତେବେ ଆଗକୁ ମଧ୍ୟ ଏମାନେ ଜୋରଦାର ଆନ୍ଦୋଳନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୀମନ୍ତ ସୁନ୍ଦର ରାୟ। ବୁଣାକାରମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ବୟନଶିଳ୍ପ ବିଭାଗର ନୂଆ ପ୍ରୟାସ। ବୃତ୍ତି ବଞ୍ଚାଇବାକୁ ବୟନଶିଳ୍ପର ବିଭିନ୍ନ ଯୋଜନା ସାଙ୍ଗକୁ ଲିଲେନ୍ ଏବଂ ଗ୍ରାସ୍ ମଶ୍ଚରାଇଜ୍ ସୂତା ବୁଣାକାରମାନଙ୍କ ପାଇଁ ସୃଷ୍ଟି କରିଛି ସୁଯୋଗ। କେବଳ ଖୋର୍ଦ୍ଧା ଜିଲ୍ଲାରେ ଉପକୃତ ହେଉଛନ୍ତି 1700 ତନ୍ତ ବୁଣାକାର। ଖୁବ୍ ଶୀଘ୍ର ବଜାରକୁ ଖୋର୍ଦ୍ଧାର ସ୍ୱତନ୍ତ୍ର ବ୍ରାଣ୍ଡ ଆଣିବାକୁ ସରକାରୀ ସ୍ତରରେ ଚାଲିଛି ଯୋଜନା। ଦନ୍ତ ବୁଣାରେ ବ୍ୟସ୍ତ ବୁଣାକାର କୌଳିକ ବୃତ୍ତି ବଞ୍ଚାଇବାକୁ ବହୁଦିନର ସଂଘର୍ଷ ପରେ ଖୋର୍ଦ୍ଧା ଜିଲ୍ଲା ଚଟଣୀ ବ୍ଲକ ତରାବୋଇ ଗାଁର ଏ ବୁଣାକାରମାନେ ହୋଇଛନ୍ତି ଆଶ୍ୱସ୍ତ। ବୟନଶିଳ୍ପ ବିଭାଗର ସହାୟତା କ୍ରମେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଏମାନେ ଚଳାଇଛନ୍ତି ଉଦ୍ୟମ। ବିଭାଗ ପକ୍ଷରୁ ଏମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାଯାଇଛି। ବୁଣା ପାଇଁ କଞ୍ଚାମାଲ ଭାବେ ବ୍ୟବହୃତ ହେଉଛି ଇଟାଲୀ ଓ ଜର୍ମାନୀରୁ ଆସୁଥିବା ଲିଲେନ୍ ସୂତା ଓ ଗ୍ୟାସ୍ ମର୍ସରାଇଜ୍ କପଡ଼ା, ଯାହାକୁ କୋଲକାତାର ଏକ କମ୍ପାନୀ ମାଧ୍ୟମରେ ବୁଣାକାରଙ୍କୁ ଯୋଗାଇ ଦେଉଛି ଜାତୀୟ ହସ୍ତତନ୍ତ ଉନ୍ନୟନ ନିଗମ। ଫଳରେ ବଜାରରେ ଚାହିଦା ଥିବା କପଡ଼ା ଓ ବସ୍ତ୍ର ବୁଣି ସମ୍ମାନଜନକ ଆୟ କରିପାରୁଛନ୍ତି ଜଟଣୀ ବ୍ଲକ ତରାବୋଇର ସାତଭାୟା ସୋସାଇଟି ଓ ବୋଲଗଡ଼ ବ୍ଲକର ନୀଳକଣ୍ଠେଶ୍ୱର ସୋସାଇଟିର ସଦସ୍ୟମାନେ ଉର୍ବର୍ଷ ବୁଣାକାରରୁ ବୃତ୍ତିରୁ ସୂତା ନେଇକିରି ନୀଳପୂର୍ଣ୍ଣ ବୁଣୁଛି ଏବଂ ଠିକ୍ ସମୟରେ ମଧ୍ୟ ସୂତା ମଧ୍ୟ ପାଉଛି। ତାପରେ ବିଭିନ୍ନ ପ୍ରକାର ସ୍କିମ୍ ଆମ ସରକାରଙ୍କ ଯୋଜନା ଯେଉଁ କରାହେଇଛି ସେଥିରେ ମଧ୍ୟ ଆମକୁ ସୋଲାର ଲାଇଟ୍ ଏବଂ ଘର ଆଉ ବିଭିନ୍ନ ପ୍ରକାର ତନ୍ତ ସରଞ୍ଜାମ ତନ୍ତଶାଳା ନିର୍ମାଣ କରିବା ପାଇଁ କି ଆଉ ଠିକ୍ ସମୟରେ ଆମକୁ ମିଳୁଛି। ତିନିଟା ଗୋଷ୍ଠୀ ମିଶିକି ଗୋଟେ ପିଜି କରିଛୁ ପ୍ରଡ୍ୟୁସର ଗ୍ରୁପ ତରାବାଇ ଉଭର୍ସ ପିଜି, ତା ମାଧ୍ୟମରେ ଆମେ ତନ୍ତ ସରଞ୍ଜାମ ତାପରେ ତନ୍ତଶାଳା ତାପରେ ପିଲାମାନଙ୍କୁ ମାସକୁ 100 ଲେଖା ମିଳିପାରୁଛି ନବମରୁ ପ୍ଲସ୍ ଟୁ ପର୍ଯ୍ୟନ୍ତ। ତାପରେ ତା ବ୍ୟତୀତ ବି ଆମେ ଚାହୁଁଛୁ ଆମକୁ ସରକାର ଆଉ କିଛି ସାହାଯ୍ୟ କରନ୍ତୁ, ଆମ ଗୋଷ୍ଠୀକୁ ଆମେ ଅଧିକରୁ ଅଧିକ ବେପାର ବାଣିଜ୍ୟ କ୍ଷେତ୍ରରେ ଆଗେଇ ନେଇପାରିବୁ। ଖୋର୍ଦ୍ଧାରେ ଏବେ ରହିଛି ମୋଟ 1700 ତନ୍ତ। ପ୍ରଥମେ ଲିଲେନ୍ ସୂତାରେ ବୁଣିବାରେ ସମସ୍ୟା ହେଉଥିଲା, ଏଥିପାଇଁ ବୟନଶିଳ୍ପ ନିଗମ ପକ୍ଷରୁ ବୁଣାକାରଙ୍କୁ ଦିଆଗଲା ସ୍ୱତନ୍ତ୍ର ତାଲିମ, ଫଳରେ କମ୍ ସମୟରେ ସେମାନେ ଅଧିକ ପାରିଶ୍ରମିକ ପାଇବାରେ ସଫଳ ହୋଇଛନ୍ତି। ଏଥିସହ ବିଭିନ୍ନ ଯୋଜନାରେ ସେମାନଙ୍କୁ ମିଳୁଛି ତନ୍ତଶାଳା, କଞ୍ଚାମାଲ, ସୋଲାର ଲାଇଟ୍, ପିଲାମାନଙ୍କୁ ପଢ଼ିବାକୁ ସହାୟତା ରାଶି। ଏଥିସହ ବୁଣାକାରଙ୍କ ପ୍ରାଣହାନୀ ହେଲେ ବୀମା ରାଶି ବି ମିଳୁଛି। ଲିଲେନ୍ ସୂତା ଓ ଗ୍ୟାସ୍ ମର୍ସରାଇଜ୍ ସାର୍ଟ କପଡ଼ାକୁ ନେଇ ଖୁବ୍ ଶୀଘ୍ର ଖୋର୍ଦ୍ଧାର ଏକ ନୂତନ ବ୍ରାଣ୍ଡ ବଜାରକୁ ଆଣିବାକୁ ଯୋଜନା କରୁଛି ବୟନଶିଳ୍ପ ବିଭାଗ। ସରକାରୀ ବୟନଶିଳ୍ପ ନିର୍ଦ୍ଦେଶଙ୍କର ପ୍ରୋତ୍ସାହନରେ ଜୟସ୍ୱାଲ ମିଲ୍ର 2 କର୍ମଚାରୀ ଆସିଥିଲେ, ଏଠି ଆମର 10 ବୁଣାକାରମାନଙ୍କୁ ଟ୍ରେନିଂ ଦେଲେ। ତାପରେ ଆମେ ତା'ର ମଣ୍ଡ ଦେବା ପ୍ରୋସେସିଂ ବିଷୟରେ ଆସ୍ତେ ଆସ୍ତେ ଆମ ଲୋକମାନେ ଆକ୍ୱେଣ୍ଟେଡ଼୍ ହୋଇଗଲେଣି। ପ୍ରଥମ ପ୍ରଥମ ଟିକିଏ ହଇରାଣ ହେଉଥିଲୁ, ବହୁତ କମ୍ କଷ୍ଟ ପଡ଼ୁଥିଲା ସେମାନଙ୍କର କାମ କରିବା ଇଏ, ବର୍ତ୍ତମାନ ଯାହା ହେଲେ ବି ସେମାନେ ପର୍ ଡେ 400 ତଳକୁ ଲିଲେନ୍ କାମ କଲେ ପଡ଼ୁନାହିଁ। ପ୍ରଥମ କରି ଖୋର୍ଦ୍ଧାରେ ତରାବୋଇ ଏରିଆରେ ଆମେ ଲିଲେନ୍ ସୂତାର ବ୍ୟବହାର ବୁଣାକାରମାନଙ୍କୁ ଶିକ୍ଷା ଦେଇଥିଲୁ ଏବଂ 2-3 ହେଲା ସେମାନେ ବିଭିନ୍ନ ପ୍ରକାର ସାର୍ଟିଂ ତିଆରି କରୁଥିଲେ, କିନ୍ତୁ ବର୍ତ୍ତମାନ ଚାହିଦାକୁ ଚାହିଁ ଆମେ ଚଳିତ ବର୍ଷ ଲିଲେନ୍ରେ ବିଭିନ୍ନ ପ୍ରକାର ଶାଢ଼ୀ ଉତ୍ପାଦନ କରିଛୁ ଏବଂ ତାହା ମାର୍କେଟକୁ ଛଡ଼ାଯାଇଛି। ଖୋର୍ଦ୍ଧା ଜିଲ୍ଲାର ପାରମ୍ପରିକ ବୟନ କାରିଗରଙ୍କ ହାତ ପରଶରେ ତିଆରି ଷ୍ଟେପଲ ଲୁଙ୍ଗି ଚର୍ଘା ଗାମୁଛା ଏବେ ସ୍ମୃତି ହୋଇଯାଇଛି, କିନ୍ତୁ ବୁଣାକାରଙ୍କ କୌଳିକ ବୃତ୍ତି ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବା ପୂର୍ବରୁ ସରକାରୀ ଉଦ୍ୟମ ହସ୍ତତନ୍ତ ଶିଳ୍ପରେ ଭରି ଦେଇଛି ନୂଆ ଜୀବନ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଶିବ ପଞ୍ଚାକ୍ଷର ଧ୍ୱନିରେ ମୁଖରିତ ହେଉଛି ଶୈବପୀଠ। ଜଳଲାଖି ପାଇଁ ଶିବ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଲମ୍ବା ଧାଡ଼ିରେ ଯାଇ କାଉଡ଼ିଆମାନେ ମହାଦେବଙ୍କୁ ଜଳଲାଖି କରୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ମନ୍ଦିରରେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିରରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ବାଲେଶ୍ୱର ଜିଲ୍ଲା ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାଲିଘାଟରୁ ହଜାର ହଜାର ଭକ୍ତ ପାଣି ଉଠାଇବା ପରେ ଆଜି ବାବାଙ୍କ ନିକଟରେ ଜଳଲାଗି କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତ ପାଣି ଢାଳିବା ସହିତ ନିଜର ମନସ୍କାମନା ପୂରଣ ପାଇଁ ବାବାଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀ ଲୋକନାଥ ପୀଠରେ ଜଳଲାଗି କରିଛନ୍ତି ହଜାର ହଜାର କାଉଡ଼ିଆ।
ଶ୍ରାବଣ ଦ୍ୱିତୀୟ ସୋମବାରରେ ଧବଳେଶ୍ୱର ପୀଠରେ ମଧ୍ୟ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ଦ୍ୱିତୀୟ ସୋମବାରରେ 50,000 ଅଧିକ କାଉଡ଼ିଆଙ୍କର ସମାଗମ ହୋଇଛି। ରାତି 2ଟାରେ ବାବାଙ୍କ ପ୍ରଥମ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯିବା ପରେ 108 କଳସ ଜଳରେ ସ୍ନାନ କରାଯାଇଥିଲା। ପରେ ବଡ଼ ସିଂହାର ଭୋଗ ଲାଗି ପରେ ପହଡ଼ ଖୋଲାଯାଇଥିଲା। ତେବେ କାଉଡ଼ିଆମାନେ ବାବାଙ୍କ ନିକଟରେ ଜଳଲାଗି କରିଥିଲେ। କାଉଡ଼ିଆଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପୁଲିସ୍ ଏବଂ ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ମହାନଦୀରେ ପାଣି ଥିବାରୁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ସମାଗମ ଲାଗି ରହିଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁରେ ଥିବା ପ୍ରସିଦ୍ଧ ଶୈବପୀଠ ଉଜ୍ଜଳେଶ୍ୱର ମନ୍ଦିରରେ ହଜାର ହଜାର କାଉଡ଼ିଆଙ୍କର ସମାଗମ ହୋଇଛି। ଘୋଡ଼ାହାଡ଼ ନଦୀରୁ ଜଳ ଉଠାଇ ମହାଦେବଙ୍କୁ ଜଳ ଲାଗି କରିଛନ୍ତି କାଉଡ଼ିଆ। ଉଲୁଣ୍ଡା ଗ୍ରାମର ବୃନ୍ଦାବନ ଚନ୍ଦ୍ର ଯୁବକ ସଂଘ ପକ୍ଷରୁ ଉଭୟ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରୁ ଆସୁଥିବା 108 ବୋଲବମ୍ ଦଳର ପ୍ରାୟ 10,000 ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଆଜି ଦ୍ୱିତୀୟ ସୋମବାର, କାଉଡ଼ିଆମାନଙ୍କର ଭିଡ଼ ନିଶ୍ଚିତ ଭାବରେ ଲାଗିଥିବ, ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି ସେଠାକାର ସ୍ଥିତିକୁ, କ'ଣ ବର୍ତ୍ତମାନ ସେଠାକାର ମାହୋଲ ରହିଛି? ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ, ଯାହାକି ଦିଗପହଣ୍ଡି ବ୍ଲକର ଏ ଯେଉଁ ଅଛି ଉଜ୍ଜଳେଶ୍ୱର ମନ୍ଦିର, ଯେଉଁଠି ଆପଣ ଦେଖିପାରୁଥିବେ ପ୍ରାୟ ଗୋଲୁଣ୍ଡାର ଯେଉଁ ଅଛି ବୃନ୍ଦାବନ ଚନ୍ଦ୍ର ଯୁବକ ସଂଗଠନ ପକ୍ଷରୁ 108 ଯେଉଁ ଭକ୍ତ କାଉଡ଼ିଆ ଭକ୍ତଙ୍କର ଯେଉଁ ସମାଗମ ଥିଲା, ସେମାନଙ୍କର ପ୍ରାୟ 10,000 ଲୋକ ଭକ୍ତଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏଠାରେ ଗଞ୍ଜାମ ଏବଂ ଗଜପତିରୁ ବହୁ କାଉଡ଼ିଆ ଏଠାରେ ଆସିଥିଲେ ଏଠାରେ ଜଳ ଲାଗି କରିବା ପାଇଁ। ଆମେ ତ ଅଛନ୍ତି କିଛି କାଉଡ଼ିଆ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣମାନେ, କେଉଁଠୁ ଆସିଛନ୍ତି ଆଉ କ'ଣ ଆଶା ନେଇକି ଆସିଛନ୍ତି, କ'ଣ ମନସ୍କାମନା ଅଛି? ଆମେ ବରହମପୁର ଆସିଛୁ ଆଜ୍ଞା। କେତେ ବର୍ଷ ହେଲା ଧରିକି ଆସୁଛନ୍ତି? ଆମେ ଆସୁଛୁ 3-4 ବର୍ଷ ହେଲା ଆସୁଛୁ। କେତେ ବିଶ୍ୱାସ ଅଛି ଆପଣଙ୍କୁ? କିଛି ତ କିଛି ବିଶ୍ୱାସ ରହୁଛି, ଆସୁଛୁ ଆମେ ପ୍ରାୟ 15-20 ପିଲା ହେଇକି ଆସୁଛୁ ଆମେ ବରହମପୁରରୁ। ଆମେ ସହିତ ଅଛନ୍ତି ବୃନ୍ଦାବନ ଚନ୍ଦ୍ର ସଂଗଠନର ଅଛନ୍ତି କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରିଛି ଯେହେତୁ 10,000 କାଉଡ଼ିଆ ଏଠିକି ଆସିଛନ୍ତି ଉଜ୍ଜଳେଶ୍ୱର ମନ୍ଦିରକୁ? ଆମର ଯିଏକି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ସେହି ସୋମବାରରେ ଆମେ ଗତ ବର୍ଷ ଏହି ଦିନରେ ସଂକଳ୍ପ କରିଥିଲୁ ଆମେ ଗୋଟିଏ ମହାମିଳନ କରିବୁ ଗୋଲଣ୍ଡା ବୃନ୍ଦାବନ ଚନ୍ଦ୍ର ଯୁବ ସଂଗଠନ ଓ ଗ୍ରାମବାସୀ ବୃନ୍ଦ ସହିତ। ସେଠି ଆଜି ଆମର ଗ୍ରାମବାସୀ ବୃନ୍ଦ ତଥା ଆମର ଯିଏକି ଏ କ୍ଲାସ୍ କଣ୍ଟ୍ରାକ୍ଟର ରଞ୍ଜନ ପଣିଗ୍ରାହୀଙ୍କ କରକମଳରୁ ଆମର ସୁଚାରୁ ରୂପେ ଏହି ମହାମିଳନ ସମାପ୍ତ ହୋଇଛି। ସେଥିପାଇଁ ମୁଁ ସେଭାବକୁ ଆମର ଅନୁଷ୍ଠାନ ତରଫରୁ, ମୋ ତରଫରୁ, ଗ୍ରାମବାସୀ ବୃନ୍ଦକୁ, ଯୁବ ସଂଗଠନ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କେତେ ଉତ୍ସାହ ଦେଖୁଛନ୍ତି ଭକ୍ତଙ୍କ ମଧ୍ୟରେ, ଆଉ ବର୍ତ୍ତମାନ ଯେଉଁ ଯୁବକ ସଂଗଠନ ପକ୍ଷରୁ ଏ ଯେଉଁ ବ୍ୟବସ୍ଥା କରାହେଇଛି, ଭକ୍ତଙ୍କର ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାହେଇଛି? ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ଆଜି ଶ୍ରୀ ବୃନ୍ଦାବନ ଚନ୍ଦ୍ର ଯୁବ ସଂଗଠନ ଗୋଲଣ୍ଡା ଗଞ୍ଜାମ ତରଫରୁ ଆଜି ବହୁତ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ହୋଇଛି। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି 108 ବୋଲବମ୍ ସଂଘର କାଉଡ଼ିଆ ଭାଇମାନଙ୍କୁ ନେଇ ଆମେ ଏକ ଭାଇଚାରାର ସଦ୍ଭାବନା ପ୍ରତିଷ୍ଠା ପାଇଁ, ସୁସ୍ଥ ସମାଜ ଗଠନ ପାଇଁ ଆମେ ପ୍ରୟାସ କରିଥିଲୁ। ତେଣୁ ମୁଁ ନେପଥ୍ୟ ନାୟକମାନଙ୍କୁ ମୁଁ ଶ୍ରେୟ ଦେବି ଯେ ମିଷ୍ଟର ରଞ୍ଜନ ପାଣିଗ୍ରାହୀ ସଂଗଠନର କାଉଡ଼ିଆମାନଙ୍କର ଭିଡ଼ ଲାଗିଛି ମନସ୍କାମନା ପାଇଁ, ମହାଦେବଙ୍କ ମସ୍ତକରେ ଜଳଲାଗି ପାଇଁ ହଜାର ହଜାର କାଉଡ଼ିଆଙ୍କର ସମାଗମ ହୋଇଛି। ସିଧାସଳଖ ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି। କାଉଡ଼ିଆମାନଙ୍କର କ'ଣ ପ୍ରତିକ୍ରିୟା ଥିଲା, ଓଭରାଲି କ'ଣ ସ୍ଥିତି ଥିଲା, କ'ଣ ମାହୋଲ ଥିଲା ସମ୍ପର୍କରେ ଆମକୁ ସବିଶେଷ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସବିଶେଷ ସୂଚନା ପାଇଁ। ସମସ୍ତ ରହିଛି ମଧ୍ୟାହ୍ନ ଓଡ଼ିଶା କୁଏଟ ରଖିବା। ନମସ୍କାର।